ଇଂଲଣ୍ଡ ଖେଳୁଥିବା ଆଟାକିଂ କ୍ରିକେଟ୍ ବା ବାଜବଲ୍ କ୍ରିକେଟ୍ ଭାରତ ମାଟିରେ ଧୂଳି ଚାଟିଛି। ବାଜବଲ୍ ରଣକୌଶଳକୁ ଫୁସ୍ କରିଦେଇଛି ଟିମ୍ ଇଣ୍ଡିଆ। ବାଜବଲ୍ ଯୁଗରେ ଦ୍ୱିତୀୟ ଥର ପାଇଁ ଇଂଲଣ୍ଡ ଇନିଂସ ପରାଜୟ ଭଳି ଲଜ୍ଜାଜନକ ରେକର୍ଡ଼ର ଅଧିକାରୀ ହୋଇଛି। ଧର୍ମଶାଳାରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟକୁ ଜିତି ନେଇଛି ଭାରତ। ରୋହିତ ଶର୍ମା ଏବଂ ସୁମନ ଗିଲ୍ଙ୍କ ଶତକ ପରେ ରବିଚନ୍ଦନ ଅଶ୍ୱିନୀଙ୍କ ଜବରଦସ୍ତ ବୋଲିଂ ଯୋଗୁଁ ଭାରତ ଅନ୍ତିମ ଟେଷ୍ଟକୁ ଜିତି 4-1 ସିରିଜ୍ ଜିତିଛି। ଶନିବାର ଇଂଲିଶ ଟିମ୍କୁ ଏକ ଇନିଂସ ଏବଂ 64 ରନ୍ରେ ଭାରତ ପରାସ୍ତ କରି ଇତିହାସ ରଚିଛି, କାରଣ ଟେଷ୍ଟ କ୍ରିକେଟରେ 112 ବର୍ଷ ପରେ କୌଣସି ଦଳ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିବା ପରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 4-1 ବ୍ୟବଧାନରେ ଜିତିଛି। ପ୍ରଥମ ଇନିଂସରେ ପଛରେ ରହିଥିବା ଇଂଲିଶ ଟିମ୍ ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ବୋଲରଙ୍କ ମୁକାବିଲା କରିପାରିନଥିଲା। ବିଶେଷ କରି ନିଜର 100ତମ ଟେଷ୍ଟ ଖେଳୁଥିବା ରବିଚନ୍ଦନ ଅଶ୍ୱିନ କମାଲ କରିଥିଲେ। ସେ 5 ଇଂଲିଶ ବ୍ୟାଟରଙ୍କୁ ଆଉଟ୍ କରି ଭ୍ରମଣକାରୀ ଦଳର ପରାଜୟକୁ ସୁନିଶ୍ଚିତ କରିଦେଇଥିଲେ। ଶେଷରେ ଇଂଲଣ୍ଡ ଟିମ୍ ଦ୍ୱିତୀୟ ଇନିଂସରେ ମାତ୍ର 195 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଶ୍ୱିନ ପ୍ରଥମ ଇନିଂସରେ 4 ଓ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ନେଇଛନ୍ତି। କୁଲଦୀପ ପ୍ରଥମ ଇନିଂସରେ 5 ୱିକେଟ୍ ଓ ଦ୍ୱିତୀୟ ଇନିଂସରେ 2 ବ୍ୟାଟରକୁ ଆଉଟ୍ କରିଛନ୍ତି। ପୁରା ସିରିଜ୍ରେ ଦମ୍ ଦେଖାଇଥିବା ଯୁବ ଓପନର ୟଶସ୍ୱୀ ଜୟସ୍ୱାଲ ମ୍ୟାନ୍ ଅଫ୍ ଦ ସିରିଜ୍ ପୁରସ୍କାର ପାଇଛନ୍ତି। ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର 9 ଇନିଂସରେ 712 ରନ୍ କରିଥିବାରୁ ତାଙ୍କୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ଇଂଲଣ୍ଡ ଟିମ୍ର ସବୁଠାରୁ ବୟସ୍କ ତଥା ସ୍ପିଡ୍ ଷ୍ଟାର ଧର୍ମଶାଳାରେ ନୂଆ ରେକର୍ଡ କରିଛନ୍ତି। ସେ ବିଶ୍ୱର ପ୍ରଥମ ଦ୍ରୁତ ବୋଲର ଭାବେ ଟେଷ୍ଟ କ୍ରିକେଟରେ 700 ୱିକେଟ୍ ଦଖଲ କରିବାର କୀର୍ତ୍ତିମାନ ହାସଲ କରିଛନ୍ତି। ତୃତୀୟ ବୋଲର ଭାବେ ଆଣ୍ଡରସନ୍ ଟେଷ୍ଟ କ୍ରିକେଟରେ 700 ୱିକେଟ୍ ଦଖଲ କରିଛନ୍ତି। ତାଙ୍କ ଉପରେ କେବଳ 2 ସ୍ପିନର ମୁଥିଆ ମୁରଲୀଧରନ 800 ଓ ସେନ୍ ୱାନ 708 ରହିଛନ୍ତି। ବିଶ୍ୱର କୌଣସି ଦ୍ରୁତ ବୋଲର ଆଣ୍ଡରସନ୍ଙ୍କ ଭଳି ଟେଷ୍ଟ ମ୍ୟାଚ୍ ଖେଳି ନାହାନ୍ତି। ଦୀର୍ଘ 21 ବର୍ଷ ମଧ୍ୟରେ ସେ 187 ଟେଷ୍ଟ ଖେଳିସାରିଲେଣି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।